ଆଜି ଜାତୀୟ ମାନବ ଅଧିକାର ଆୟୋଗର 28ତମ ପ୍ରତିଷ୍ଠା ଦିବସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ ପିଏମ୍ ମୋଦି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଜାତୀୟ ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଅରୁଣ କୁମାର ମିଶ୍ର ମଧ୍ୟ ଯୋଗଦେବେ ବୋଲି ସୂଚନା ମିଳିଛି। ମାନବ ଅଧିକାର ସୁରକ୍ଷା ଅଧିନିୟମ ଅନୁଯାୟୀ ଅକ୍ଟୋବର 12, 1993ରେ ଏନ୍ଏଚ୍ଆର୍ସି ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ଆଜି 28 ବର୍ଷ ପୂରଣ ହୋଇଛି। ଦେଶରେ ଏନ୍ଏଚ୍ଆର୍ସିର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାଜରେ କୌଣସି ପ୍ରକାର ମାନବାଧିକାର ଉଲ୍ଲଙ୍ଘନ ହେଲେ ଆୟୋଗ ନିଜ ଆଡ଼ୁ ପଦକ୍ଷେପ ନେବା ସହିତ ଘଟଣାର ତଦନ୍ତ କରିଥାନ୍ତି। ସେପରି ମାନବ ଅଧିକାର ଉଲ୍ଲଙ୍ଘନ କ୍ଷେତ୍ରରେ ପୀଡ଼ିତଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ଦୋଷୀ ବିରୋଧରେ ଏନ୍ଏଚ୍ଆର୍ସି ଆଇନଗତ ଓ ଅନ୍ୟାନ୍ୟ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଥାନ୍ତି।